ପୁରୀର ବ୍ରହ୍ମଗିରି ବିଧାନସଭା ନିର୍ବାଚନ ମଣ୍ଡଳୀରେ ବୃଦ୍ଧି ପାଉଛି ରାଜନୈତିକ ଉଷ୍ମତା। ନିର୍ବାଚନ ଯେତିକି ପାଖେଇ ଆସୁଛି, ତିନି ପ୍ରମୁଖ ଦଳର ପ୍ରାର୍ଥୀ ନିଜ ନିଜ ନିର୍ବାଚନ ପ୍ରଚାରକୁ ବି ଜୋରଦାର କରୁଛନ୍ତି। ବ୍ରହ୍ମଗିରି, କୃଷ୍ଣପ୍ରସାଦ ଓ ପୁରୀ ସଦର ବ୍ଲକର ବିଭିନ୍ନ ପଞ୍ଚାୟତ ଓ ଗାଁକୁ ଗାଁ ଯାଇ ପ୍ରଚାର ଚଳାଇଛନ୍ତି ବିଜେଡି ପ୍ରାର୍ଥୀ ସଞ୍ଜୟ ଦାସ ବର୍ମା। ତାଙ୍କ ସହ ଅଧିକ ଆଲୋଚନା କରିଛନ୍ତି କଳିଙ୍ଗ ଟିଭି ପୁରୀ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ। କଥା ରାଜ୍ୟର ଜଣେ ତୁଙ୍ଗ ନେତା ଭାବେ ପରିଚିତ ହେଉଛନ୍ତି ବ୍ରହ୍ମଗିରିର ପୂର୍ବତନ ବିଧାୟକ ସଞ୍ଜୟ ଦାସ ବର୍ମା। ସେ ଆଜି ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ବେଣ୍ଟପୁରରେ ନିର୍ବାଚନୀ ପ୍ରଚାରକୁ ଜୋରଦାର କରିଛନ୍ତି। ଆମ ସହିତ ଅଛନ୍ତି ସଞ୍ଜୟ ଦାସ ବର୍ମା। କ'ଣ କହିବେ, ନିର୍ବାଚନକୁ ଆଉ ଖୁବ୍ କମ୍ ଦିନ ରହିଲା, ଆପଣ ପ୍ରଚାରକୁ ଜୋରଦାର କରିଛନ୍ତି, ଆଜି କିଭଳି ପ୍ରଚାର ଚାଲିଛି କେଉଁ କେଉଁ ଅଞ୍ଚଳରେ? ଶୁଣନ୍ତୁ, ଆଜି ପ୍ରାୟ ତିନୋଟି ପଞ୍ଚାୟତରେ ବେଣ୍ଟପୁର, ନିଆଜପୁର, ଚାପାଣି ପଞ୍ଚାୟତରେ ଆଜି ମୁଁ ଭୋଟ୍ ଭିକ୍ଷା କରୁଛି ଏବଂ ମୋର ଗଭୀର ବିଶ୍ୱାସ ବ୍ରହ୍ମଗିରିରେ ଯେଉଁ ବିକାଶଧାରା ଜାରି ରହିଛି ସେ ବିକାଶଧାରାକୁ ଆହୁରି ତ୍ୱରାନ୍ୱିତ କରିବା ପାଇଁ, ଆହୁରି ଗତିଶୀଳ କରିବା ପାଇଁ ବ୍ରହ୍ମଗିରିର ଜନସାଧାରଣ ବିଜୁ ଜନତା ଦଳ ସହିତ ସାମିଲ ହୋଇକି ରହିବେ, ମୋତେ ଆଶୀର୍ବାଦ କରିବେ ଏବଂ ଆମର ସାଂସଦ ପ୍ରାର୍ଥୀ ପିନାକୀ ମିଶ୍ରଙ୍କୁ ଆଶୀର୍ବାଦ କରିବେ। ମୁଁ ଏଠି ସ୍ପଷ୍ଟ କରିଦେବାକୁ ଚାହେଁ, ଯେଉଁ ଖଣ୍ଡିଏ ଭୋଟ୍ ଶଙ୍ଖ ଚିହ୍ନରେ ଦେବେ ସେ ଭୋଟ୍ ଖଣ୍ଡିକ ଯିବ ଭାରତ ବର୍ଷର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କ ପାଖକୁ। ନବୀନ ବାବୁଙ୍କର ଏକମାତ୍ର ସଂକଳ୍ପ ଓଡ଼ିଶାର ବିକାଶ, ଓଡ଼ିଶାର ପ୍ରଗତି। ଅନେକ ଗୁଡ଼ିଏ କାମ ଆପଣ କରିଛନ୍ତି, କ'ଣ କାମ ବାକି ରହିଛି ଯାହାଫଳରେ ଆପଣ ତାକୁ ପୂର୍ଣ୍ଣାଙ୍ଗ କରିବେ? ବ୍ରହ୍ମଗିରିରେ ଜଳସେଚନ, ଜଳ ନିଷ୍କାସନ ପାଇଁ କେନାଲ ଗୁଡ଼ିକର କଂକ୍ରିଟକରଣ କରିବା ପାଇଁ ମୋର ଗୋଟିଏ ଦୃଢ଼ ସଂକଳ୍ପ ଏବଂ ବିଗତ ଦିନରେ 100ରୁ ଉର୍ଦ୍ଧ୍ୱ କୋଟି ଟଙ୍କା ବ୍ୟୟରେ ବ୍ରହ୍ମଗିରିରେ କେନାଲ ଗୁଡ଼ିକ ସଂସ୍କାର କରାଯାଇଛି। ଦକ୍ଷିଣକାଣିଆ, ବକ୍ସିକାଣିଆ, ଏକନାଳିଆ, ସୁନାମୁଖୀ ନଦୀର ସଂସ୍କାର କରାଯାଇଛି। କିନ୍ତୁ ଗୋଟେ ଆସିଓଡ୍ ଇରିଗେସନ୍ ପାଇଁ, ଚାଷୀକି ବିଲମୁଣ୍ଡକୁ ପାଣି ପହଞ୍ଚିବା ପାଇଁ କଂକ୍ରିଟକରଣର ଆବଶ୍ୟକତା ରହିଛି, କାରଣ ବ୍ରହ୍ମଗିରିରେ ଯେଉଁ ଫ୍ଲୋ ଇରିଗେସନ୍ ରହିଛି ସେ ଆଡିକ୍ୱେଟ୍ ନୁହଁ, ତେଣୁ ତାକୁ କିଭଳି ଭାବରେ ଉପଲବ୍ଧ କରାଯିବ ସେଇଟା ବର୍ତ୍ତମାନ ମୋର ପ୍ରାୟୋରିଟି। କ'ଣ ଭାବୁଛନ୍ତି, ଯେଉଁ କୁହାଯାଉଛି ଯେ ବ୍ରହ୍ମଗିରି ଗୋଟେ କଡ଼ା ଟକ୍କର ହେବ ବିଜେଡି ଭିତରେ, ଆକୁ ଆପଣ କିଭଳି ଦେଖୁଛନ୍ତି, ପ୍ରତିଦ୍ୱନ୍ଦ୍ୱୀ ସେମାନେ ଟକ୍କର ହେବ ନା ପୁଣି ଏକଥର? ଶୁଣନ୍ତୁ, ପ୍ରତ୍ୟେକ ନିର୍ବାଚନ ଗୋଟେ ଲଢ଼େଇ, ଲଢ଼େଇରେ କାହାକୁ ଗୋଟିଏ ଅବମୂଲ୍ୟାୟନ କରାଯିବା ଉଚିତ ନୁହଁ। ସେ କଂଗ୍ରେସ ଦଳ ହେଉ, ସେ ଭାରତୀୟ ଜନତା ପାର୍ଟି ହେଉ, ଇଏ ଗୋଟିଏ ଗଣତନ୍ତ୍ରର ସୁରକ୍ଷା ପାଇଁ, ଗଣତନ୍ତ୍ର ରକ୍ଷା ପାଇଁ ଇଏ ଲଢ଼େଇ ଚାଲିଛି ଏବଂ ମୁଁ ଆଶା କରୁଛି ବ୍ରହ୍ମଗିରିର ଜନସାଧାରଣ ନିଶ୍ଚିତ ଭାବରେ ବିକାଶର ପକ୍ଷଭୁକ୍ତ ହେବେ ଏବଂ ନବୀନ ବାବୁ ପଞ୍ଚମ ଥର ପାଇଁ ଯେଉଁ ସରକାର ଗଠନ କରିବାକୁ ଯାଉଛନ୍ତି ସେ ସରକାରରେ ବ୍ରହ୍ମଗିରିର ପ୍ରତିନିଧିତ୍ୱ ରହିବ ଏବଂ ବ୍ରହ୍ମଗିରିର ବିକାଶକୁ ଆଗକୁ ନେବା ପାଇଁ ବ୍ରହ୍ମଗିରି ଅଞ୍ଚଳବାସୀ ଏ ସୁଯୋଗକୁ ହାତଛଡ଼ା କରିବେ ନାହିଁ।